ଆଜି ଗୋଟେ ଦିନରେ ଦିଟା ଭୋଜି ଥିଲା ଆଉ ଆପଣ ମାନେ ତ ଭଲରେ ଜାଣିଛନ୍ତି ଭୋଜି ମିସ୍ କରିବା ପିଲା କୁଇନ ନୁହେଁ। ଫାଷ୍ଟ ମୁଁ ତାଙ୍କ ପାଖକୁ ଯାଇଥିଲି ଯିଏ ମୋ ଘର ପାଖରେ ଥିଲେ, ହେଲେ କଣ ହବ ମୁଁ ଏତେ ଶୀଘ୍ର ପଳେଇଥିଲି ଯେ ଭୋଜିର ଆରମ୍ଭ କଣ ଶୁଭାରମ୍ଭ ବି ହେଇନଥିଲା। ମାତ୍ର ଆମ ଦିଦି ପୁରା ରେଡି ବା ତାଙ୍କ ସହ ଟିକେ କଥା ହେଇକି ପହଞ୍ଚିଗଲି ମୁଁ ମୋର ସେକେଣ୍ଡ ଡେଷ୍ଟିନେସନ ରେ, ଯୋଉଠି ବାହାଘର ଭାଇବ କମ ହେଲେ ଗେଟ ଟୁଗେଦର ଭାଇବ ବେଶୀ ଲାଗୁଥିଲା। ଖାଇକି ଫୁଲ ଏନର୍ଜି ଆଣିଲା ପରେ ସମସ୍ତଙ୍କୁ ଆମେ ମିନି ବାରାତ ଦେଖେଇ ଦେଇଥିଲୁ ଆଉ କହିଦେଇଥିଲୁ ଇଏ ତ ଟ୍ରେଲର है फिल्म रात को रिलीज होगा। ସେଠୁ ସମସ୍ତଙ୍କୁ ବାଇ ବାଇ କରିକି ପୁଣି ଏଣ୍ଟ୍ରି ମାରିଲି ଫାର୍ଷ୍ଟ ଡେଷ୍ଟିନେସନ ରେ। ବୋଲେ କି ସଂଯୋଗ ବା ଏପଟେ ମୁଁ ଏଣ୍ଟ୍ରି ମାରୁଛି, ସେପଟେ ଆମର ଦିଦି ଆଉ ଦିଦିଙ୍କ ତାଙ୍କ ଆଉ ବିଜିଏମ ରେ ମୁଣ୍ଡରେ ଚାଲିଛି ରବ ने बना दी जोड़ी। ଠିକ ସେ ଟାଇମ ରେ ହଠାତ୍ କାନକୁ ଗୋଟେ କୋକିଳ ସ୍ୱର ଶୁଭିଲା। ଭାବିଲି ଏ କୋଇଲିଟାକୁ ତ ମୁଁ ଜାଣିଛି, ସେ ଏବେ ଯୋଉ ସ୍ପିଡ ରେ ଧାଇଁ ଧାଇଁ ଆସୁନାହାନ୍ତି ସେତିକି ସ୍ପିଡ ରେ ମୁଁ ତାଙ୍କ ଭଏସ ଶୁଣିକି ଆସିଛି ବା। ପେଟେ ଖାଇକି ଟିକେ ବସିଛି ନା ନାଇଁ, ମୁଁ ମୋର ଏତେ ପୁରୁଣା ସାଙ୍ଗକୁ ଭେଟିଲି ବୋଲେ ତାଙ୍କୁ ଦେଖି ମୋ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଆଉ ଇଏ କିଏ ଜାଣିଛ ନା, ଇଏ କୁଇନ ବା। ମୁଁ ଫାର୍ଷ୍ଟ କୁଇନ ହେଲେ ସେ ସେକେଣ୍ଡ କୁଇନ, ସେ ଫାର୍ଷ୍ଟ କୁଇନ ହେଲେ ମୁଁ ସେକେଣ୍ଡ କୁଇନ। ବୋଲେ କି କଥା କହୁଛ, କେତେ କେତେ ସାଙ୍ଗ ହେଇଗଲେ ମୋର। ସାଙ୍ଗର ସାଙ୍ଗ ସାଙ୍ଗ କା ନା। ମୁଁ ତ ଦିଟା ଭୋଜି ଖାଇବି ବୋଲି ଭାବିଥିଲି, ହେଲେ ମୁଁ ସକ୍ସେସଫୁଲି ଗୋଟେ ସୁପର ହିଟ ଭ୍ଲଗ ବନେଇଦେଲି। ଆଉ ଏବେ ତମ କାମ ହେଲା ଏ ସୁପର ହିଟ ଭ୍ଲଗ ରେ ସୁପର ହିଟ କମେଣ୍ଟ ଟେ କରିଦିଅ।